ମୁଁ ଏଇଠି ଅଛି ଗୋଟେ ଜିନିଷ ପାଇଁ ଯେଉଁ ଆମର ବହୁତ ଦିନରୁ ଚାଲି ଆସିଲାଣି ଆମ କଣ୍ଟ୍ରିରେ ଯେଉଁମାନେ ଆମ ଉପରେ ରୁଲ୍ କରିଥିଲେ ତାଙ୍କରି ଫେଷ୍ଟିଭାଲ୍ ଆଣ୍ଡ ଅଲ୍ ଆମେ ସବୁ ସେଲିବ୍ରେଟ୍ କରୁଛୁ। ୱାନ୍ ଅଫ୍ ଦୋ ଫେଷ୍ଟିଭାଲ୍ ଭିତରୁ ଭାଲେଣ୍ଟାଇନ୍ସ ଡେ ବି ଗୋଟେ ବହୁତ ମାନେ ନାଁ କରିଛି ଆମରି ଇଣ୍ଡିଆନମାନଙ୍କ ଭିତରେ କି ଅଲ୍ ଓଭର୍ ଇଣ୍ଡିଆ ଭିତରେ। ସୋ ଦ ଥିଙ୍ଗ୍ ଇଜ୍ ମୋର ଏଇଠି ଯେତିକି ଭାଇ ଭଉଣୀ ମାନେ ସମସ୍ତେ ଅଛନ୍ତି, ଯେତିକି ୟୁଥ୍ ଅଛନ୍ତି, ମୁଁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଯେଉଁମାନେ ସନାତନ ଧର୍ମକୁ ମାନନ୍ତି, ଯେଉଁମାନେ ସନାତନ ଧର୍ମରେ ଜନ୍ମ ହୋଇଛନ୍ତି, ତାଙ୍କର ସମସ୍ତଙ୍କର ଥିବା ଦରକାର ମନରେ ଯେ ଆମର ଧର୍ମ କ'ଣ ଜାଣିବା ଦରକାର, କେମିତି କ'ଣ ଶିକ୍ଷା ଦିଆ ହେଉଛି ସବୁ ବୁଝିକିରି ଯେଉଁ ଯେଉଁ ଜିନିଷଗୁଡ଼ା ଅଛି ସେଗୁଡ଼ା ଆଗରେ ବଢ଼େଇଲେ ଆମର ଧର୍ମଟା ବି ଆଗକୁ ବଢ଼ିବ। ତାରି ଭିତରେ ଗୋଟେ ଜିନିଷ ଯେଉଁଟା ଆମର ଗୋମାତା ମାନେ ଅଛନ୍ତି ସମସ୍ତେ, ସେମାନେ କ'ଣ ଆମକୁ କେତେ ମାନେ ହେଲ୍ପ କରନ୍ତି ସବୁ ଜିନିଷରେ, କ୍ଷୀରଠୁ ନେଇକିରି ସବୁ ମାନେ ଅକ୍ସିଜେନ୍ଠୁ ନେଇକିରି ସବୁ ଜିନିଷରେ ସେ ଆମକୁ ହେଲ୍ପ କରନ୍ତି। ବିଭିନ୍ନ ଡିଜିଜେସ୍ ଯେତିକି ଅଛନ୍ତି ମଣିଷଙ୍କ ଭିତରେ ସେଗୁଡ଼ା ଠିକ୍ କରୁଛନ୍ତି। ସୋ ଆମେ ଯେଉଁ ଭାଲେଣ୍ଟାଇନ୍ସ ଡେ ମନାଉଛୁ, ଗୋଟିଏ ରିକ୍ୱେଷ୍ଟ ଆମ ସମସ୍ତଙ୍କ ତରଫରୁ ଅଛି, ଆମର ଯେତିକି ଗ୍ରୁପ୍ ଅଛନ୍ତି ସମସ୍ତଙ୍କ ତରଫରୁ ଗୋଟିଏ ହିଁ ରିକ୍ୱେଷ୍ଟ ଆମ ୟୁଥ୍ମାନଙ୍କୁ ଅଛି ଯେ ଭାଲେଣ୍ଟାଇନ୍ସ ଡେ ଜାଗାରେ କାଉ ହଗ୍ ଡେ ମନାନ୍ତୁ, ଆଉ ତାଙ୍କୁ ହଗ୍ କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ଯେଉଁଥିରେ ଆପଣ ବି ମାନେ ଖୁସି ପାଇବେ ଆଣ୍ଡ ଆମ ସନାତନ ଧର୍ମ ବି ଗୋଟେ ଥିବ ଯେ ଆମେ ଅଛୁ, ଗୋଟେ ପ୍ରେଜେନ୍ସ ଅଛି। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ୱିଥ୍ TSG ଗୁରୁକୁଲ ଏଣ୍ଡଲେସ୍ କ୍ୟାରିୟର୍ ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର। TSG ଗୁରୁକୁଲ ଫୋନ୍ 9438782020।